ସକାଳୁ ଉଠିକି ଗାଧା ପାଧା ସାରିକି ପୂଜା କଲି। ତାପରେ ମୋ ହଜବେଣ୍ଡଙ୍କର ଦି ଭଉଣୀ ଲିପି ଆଉ ସୁମି ଆସିଥିଲେ। ସେମାନେ ଆସିଲା ପରେ ମୁଁ ତାଙ୍କୁ ପ୍ଲେଟ୍ ଥାଳିଟେ ସଜେଇଦେଲି। ନାହିଁ, ତମେ ପୂଜା ବାନ୍ଧି ଥାଳି ଦିଅ। ନେଇକି ସେମାନେ ରାକ୍ଷୀ ନହେଲେ ବାନ୍ଧିବାକୁ ଟାଣା ଟାଣି ଆସିଥିଲେ। କରିଦବ, ବାନ୍ଧିବାକୁ ଦବନି ଦେଖନ୍ତୁ, ତମକୁ। ସତରେ କୌଣସି ଥାଳିର ସୌନ୍ଦର୍ଯ୍ୟ ଦୀପ ଜାଳିଲା ପରେ ହିଁ ବଢ଼ିଥାଏ। କେତେ ସୁନ୍ଦର ଦେଖାଯାଉଛି ଦୀପଟା ଜାଳିଲା ପରେ। ତ ସେମାନେ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ସତରେ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଭାଇ ଭଉଣୀମାନଙ୍କୁ ଏକାଠି କରିବା ପାଇଁ ହେଇଛି, କାହିଁକିନା ଆମେ ଛୋଟ ଯେତେବେଳେ ହେଇଥାଉ, ସକାଳୁ, ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମେ ସକାଳୁ ପ୍ରଥମେ ନିଦରୁ ଉଠିବୁ, ଉଠିକି ଫୁଲ ଆଣିବୁ, ଗାଧା ପାଧା ସାରିକି ପୁରା ନୂଆ ଡ୍ରେସ୍ ପିନ୍ଧିକି ଭାଇମାନଙ୍କୁ ଡାକିକି ବସେଇକି ସେମାନଙ୍କୁ ରାକ୍ଷୀ ବାନ୍ଧିବୁ ଆଉ ସେମାନଙ୍କୁ ବି କହିବୁ, "ଆମକୁ ରାକ୍ଷୀ ପାଉଣା ଦିଅ।" ତ ମୋ ଭାଇମାନେ ଆମକୁ ଟଙ୍କା ଟଙ୍କା ଲେଖାଏ ଦେଉଥିଲେ ମଜା କରିକି। ତ କିଛି ସ୍ମୃତି ଯୋଗ ମୋତେ ମନେ ପଡ଼େ। ଆଉ ମୁଁ ଯେଉଁ ବର୍ଷ ନ ଯାଇପାରେ, ଭାଇମାନେ ମୋତେ ବସ, ବସ ଫୋନ୍ ମା, ବସ। କରନ୍ତି, "ଆମେ ବାନ୍ଧିଲୁ ରାକ୍ଷୀ।" ତ ମୁଁ ଏ ବର୍ଷ ଯାଇପାରିଲିନି ଯେହେତୁ, ତ ତାଙ୍କ ପାଇଁ ରାକ୍ଷୀ ପଠେଇଦେଲି। ଆଉ ଲିପି ଆଉ ସୁମି, ସେମାନେ ତାଙ୍କ ଭାଇଙ୍କୁ ତ ରାକ୍ଷୀ ବାନ୍ଧିଲେ ବାନ୍ଧିଲେ, ମୋତେ ବି ବାନ୍ଧିଲେ। ବହୁତ ଖୁସି ଲାଗିଲା। ପିଲାମାନେ ଆସିଲେ। ସେମାନେ ତ୍ରିଷା ମାମାଙ୍କ ପାଇଁ ବି ଗୋଟେ ଛୋଟିଆ ଜଗନ୍ନାଥ ରାକ୍ଷୀଟେ ଆଣି ଦେଇଥିଲେ, କି ଗୋଟେ ରାକ୍ଷୀଟେ ଆଣି ଦେଇଥିଲେ। ତ ସେମାନଙ୍କ ପାଇଁ ମୁଁ କିଛି ତ କରିପାରିନଥିଲି, ଖାଲି ଆଜି ସେମାନଙ୍କ ପାଇଁ ଚକୁଳି ପିଠା ଆଉ ବୁଟ ଆଳୁ ତରକାରୀ କରିଦେଇଥିଲି। ଆମ ନଣନ୍ଦମାନେ ମଧ୍ୟ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ଆସିକି ରାକ୍ଷୀ ବାନ୍ଧିକି ଗଲେ। ଏମିତି କିଛି ମୁହୂର୍ତ୍ତ ହିଁ ଆମ ଭାଇ ଭଉଣୀମାନଙ୍କୁ ବାନ୍ଧିକି ରଖିଥାଏ। ଦେଖନ୍ତୁ, ଘରେ କେତେ ଗହଳି ଆଜି। ଭାଇ ଭଉଣୀ ସମସ୍ତେ ଆସିଛନ୍ତି, ରାକ୍ଷୀ ବାନ୍ଧିଛନ୍ତି। ସବୁ ସରିଲା ପରେ ମୁଁ ଚକୁଳି ପିଠା ଆଉ ତରକାରୀ ଟିକେ ନେଇକି ଖାଇଲି। ଚକୁଳି ପିଠା ତରକାରୀ। ସବୁ କାମ ପ୍ରାୟତଃ ସରିଲା। ସମସ୍ତେ ଆସିଲେ। ମୋ ହଜବେଣ୍ଡଙ୍କର ଭଉଣୀମାନେ ସମସ୍ତେ ଆସିଲେ, ଆସିକି ତାଙ୍କୁ ରାକ୍ଷୀ ବାନ୍ଧିକି ଗଲେ। ବହୁତ ଖୁସି ଲାଗିଲା। ଆଉ ଏବେ ମୁଁ ଖାଇବା ପିଇବା ସାରିକି ଏବେ ବସିଛି। ଆଉ ମୋତେ ଆଜି କିଛି ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ମାନେ 2017ରୁ 2020 ପର୍ଯ୍ୟନ୍ତ, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏବିଭିପି, ଆପଣମାନେ ଶୁଣିଥିବେ, ଏବିଭିପିର ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲି। ତ ଆମେ କାର୍ଯ୍ୟକର୍ତ୍ତା ଥିଲା ସମୟରେ ଆମେ ଗୋଟେ କ୍ୟାମ୍ପେନ୍ କରୁଥିଲୁ। କ୍ୟାମ୍ପେନ୍ର ନାଁ ହେଉଛି ରାକ୍ଷୀ ଫର୍ ସୋଲଜର। ତ ଆମେ ସେ କ୍ୟାମ୍ପେନ୍ରେ କ'ଣ କରୁଥିଲୁ? ପ୍ରତ୍ୟେକ କଲେଜରେ ଗୋଟିଏ ବକ୍ସ ରଖୁଥିଲୁ, କାର୍ଟୁନ୍ ବକ୍ସ। ତା ଉପରେ ଲେଖି ଦେଉଥିଲୁ, ମାନେ ଗୋଟିଏ କାଗଜରେ ଲେଖି ଦେଉଥିଲୁ ଯେ ରାକ୍ଷୀ ଫର୍ ସୋଲଜର। ତ ସେଇଠି ଭାଇମାନେ, ଭଉଣୀମାନେ, ଭାଇମାନେ ମଧ୍ୟ ଦେଉଥିଲେ। ଭାଇମାନେ, ଭଉଣୀମାନେ, ଯିଏ ବି ଚାହିଁବେ, ସୋଲଜର ଭାଇମାନଙ୍କ ପାଇଁ ଗୋଟେ ଗୋଟେ ରାକ୍ଷୀ ସେଥିରେ ସେମାନେ ସେ ବକ୍ସରେ ଡ୍ରପ୍ କରୁଥିଲେ। ଆମେ ଆଉ ସେଇ ରାକ୍ଷୀ ଯାକ ନେଇକି କ'ଣ କରୁଥିଲୁ? ବର୍ଡ଼ର ଏରିଆରେ ଯେଉଁ ଭାଇମାନେ, ଆମର ସୈନିକ ଭାଇମାନେ ଅଛନ୍ତି, ସେମାନଙ୍କୁ ପଠାଉଥିଲୁ। ଆମେ ନିଜେ ବି ଯାଇକି କେଉଁ କେଉଁଠି ଜାଗାରେ ନିଜେ ଯାଇକି ବାନ୍ଧୁଥିଲୁ। କେତେ ନିଆରା ସ୍ମୃତି ଥିଲା ସେଇ। ଆମେ ଯେତେବେଳେ ଆମର, ମୋର ମନେ ଅଛି, ଆମେ ଯାଇଥିଲେ କୋରାପୁଟ ବାଟାଲିୟନରେ ଯାଇଥିଲେ। କୋରାପୁଟରେ ଆମେ 2017-18ରେ ଆମେ କୋରାପୁଟ ବାଟାଲିୟନ ଯାଇଥିଲେ। ଆଉ ଦୁଇଟା ବାଟାଲିୟନ ଯାଇଥିଲେ କୋରାପୁଟରେ, କିନ୍ତୁ ମୁଁ ଗୋଟିଏରେ ହିଁ ଥିଲି। ତାପରେ ମୁଁ ମୋ ଘରକୁ ପଳେଇଥିଲି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେମାନେ ବହୁତ ଖୁସି ହୁଅନ୍ତି। ଆମେ ଯେତେବେଳେ ସେମାନଙ୍କ ପାଖରେ ଗଲୁ ରାକ୍ଷୀ ବାନ୍ଧିବା ପାଇଁ, ଆମେ ସେମାନଙ୍କୁ ବାନ୍ଧିଲୁ, ସେ ଭାଇମାନେ ତାଙ୍କ ମାନେ ସେମାନେ ରଖିଥିଲେ ରାକ୍ଷୀ କେତେ କେତେ ବର୍ଷର, କି କି 2 ବର୍ଷ, 3 ବର୍ଷ, 5 ବର୍ଷ, ତାଙ୍କ ଭଉଣୀମାନେ ରାକ୍ଷୀ ଆଣିକି ଆର ପଠେଇଥିଲେ। ସେମାନେ ରଖିଥିଲେ। କେହି ଭଉଣୀମାନେ ନଥିଲେ ଯେହେତୁ, ସେମାନେ ବାନ୍ଧି ପାରୁନଥିଲେ। ତ ଆମେ ଯେତେବେଳେ ବାନ୍ଧିବାକୁ ଗଲୁ, ସେମାନେ ଆଣିକି ରାକ୍ଷୀ ଦେଲେ। ଗଲେ, "ଭଉଣୀ, ଏ ରାକ୍ଷୀଟା ବି ବାନ୍ଧି ଦିଅ ହାତରେ।" ତ ବହୁତ ଖୁସି ଲାଗେ ସେ ମୁହୂର୍ତ୍ତ। ଆଉ ଏବେ ତ ସତରେ ସୈନିକ ଭାଇମାନେ ବହୁତ ଖୁସି ହେଇଥିଲେ। ସେମାନେ କୌଣସି କାର୍ଯ୍ୟକ୍ରମ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, କୌଣସି ପର୍ବପର୍ବାଣି, ଯେହେତୁ ଘରକୁ ଯାଉନାହାନ୍ତି, ଯେତେବେଳେ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖରେ, ତ ସେମାନେ ବହୁତ ଖୁସି ହେଇଯାଇଥିଲେ। ତ ବହୁତ ଖୁସି ଲାଗିଲା। ସେ ସ୍ମୃତି ଆଜି ମନେ ପଡ଼ିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫେସବୁକରୁ ଜଣାପଡ଼ିଲା ଯେ ଏବେ ବି ସେ କାର୍ଯ୍ୟକ୍ରମ କରୁଛନ୍ତି, ରାକ୍ଷୀ ଫର୍ ସୋଲଜର। ସେଇ ସ୍ମୃତି, ସେଇ ଡବା ଧରିକି ଦୋକାନ ଦୋକାନ ବୁଲିକି ସୋଲଜରମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ରାକ୍ଷୀ ଆଣିବା, କଲେଜ କ୍ୟାମ୍ପସରେ ଡବା ରଖିକି ରାକ୍ଷୀ କଲେକ୍ଟ କରିବା, ସେ ଯାକ ବାଛିବା, କିଛି ପଠେଇବା, ସେ ସ୍ମୃତି ସତରେ ନିଆରା। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର କାର୍ଯ୍ୟକର୍ତ୍ତା ଥିବାରୁ ନିଜକୁ ବହୁତ ଗର୍ବ ଲାଗେ। ଆମେ ଏବେ ବି ଯାଉଛେ, କୌଣସି କାର୍ଯ୍ୟକ୍ରମ ହେଲେ କାର୍ଯ୍ୟାଳୟକୁ ଆମେ ଯାଉଛେ। ଧନ୍ୟବାଦ ଏବିଭିପି। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ରାକ୍ଷୀ କେମିତି ଗଲା ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।